ଖାଇଲୁ ମମା ଆଉ ଏନି ଦେଇ ଆଉ ବଡ଼ ବୋଉ ଆଉ ନାନୀ କଲୁ ବଡ଼ ବୋଉ ପାଛେ ଆଉ ବଡ଼ ବୋଉ ତତେ କିଛି ଦେଇନି? ଦେଇଛି କ'ଣ ଦେଇଛି? ସବୁ ଜିନିଷ ମୁଁ ଦିଏ ନାଇଁ ପହରଦିନ କାକରା ପିଠା ବରା ଚକୁଳି ପିଠା ଚକୁଳି ପିଠା ଚକୁଳି ପିଠା ସେଗୁଡାକୁ ସବୁ ମନେ ରଖିଛି। ହାଇଦ୍ରାବାଦରୁ ଆଇଲା ବେଳେ ତମେ ମତେ କିଛି ଦେଇନୁ। ଦେଇନି ସେ ହାଇଦ୍ରାବାଦରୁ କେତେବେଳେ ଆସିଥିଲା ତାକୁ ଦେଇନ? ଓହୋ ସେତେବେଳେ ଦେଇନଥିଲି ଆଉ ସେତେବେଳେ ତୁ ନଥିନି ଆଉ ମୋ କତିରେ ନଥିଲା କିଛି ଆଉ। ତୁ କୋଉଦିନ ହାଇଦ୍ରାବାଦ ଯାଇଥିଲୁ? ମୋ ଛୁଆ ବେଳୁ ବା ତୁ ବଡ଼ ହେଲୁ ଏଠି ରହିଲୁ ବୋଲି ତତେ ଦିଆହେଲା। ଆଉ ତୁ ଟିକେ ଦହି ରଖିଲୁ ଦେଲୁନି ଲୋ? ତମର କାଲି ଏତେ ଦହି ରଖିଲ। ସିଏ ବା ମୁଁ ତାଟିଆଟା ମରେଇଦେଲି ତ ସିଏ ତାଟିଆରେ ଟିକେ ନାଉରୁ ଦହି ଦେଇଦେଲେ। ଆଉ ତୁ ସବୁ ଖାଇଦେଲା ଆଉ ନାହିଁ ଦହି? ଆଉ ଆଗ ଥର ରଖିଲେ ମତେ ଦେବୁ ନା? ଧୂଳି ଗୋଟାମତି ହେଲୁ ଭାତ ଆଉ ଖାଇବୁ ଇତି ନାନୀ ତତେ କ'ଣ ଦିଏ? ଇତି ନାନୀ କ'ଣ ଦେଇଥିଲା କହନି? କାକରା ପିଠା। କୋଉଦିନ ଇତି ନାନୀ କାକରା କରିଥିଲା କହନି? ଜାତ କରିତ ସେ କାକରା କରିନି। ତମେ କାକରା କରିଛ? ପୁରୀ ଆଉ ବରା ଆଉ ଇତି ନାନୀ କ'ଣ ଦେଇଥିଲା? ଇତି ନାନୀ ଚିକେନ ମାଂସ ତରକାରୀ ସେଟା ବି ଭାରି ରାଗ ନା ଏବେ ଖାଇଲାନି ରାଗ ହେଇଗଲା ବେଶୀ। ଆଉ କ'ଣ ଖାଇଥିଲୁ? ଆଉ ଖାଇଛି ଆଉ ତମେ ଦେଇଛ ବରା ତମେ ଦେଇଛ ବରା ତମେ ଦେଇଛ ଖାଲି ବରା ଆଉ ମୋ ମା ଦେଇଛି ଲେମ୍ବୁ ଆଉ ତୋ ମାଆକୁ କିଛି ମିଲା ନା? ନେମ୍ବୁ ଦେଲା ତତେ ଖାଇବାକୁ? ଗୋଟେ ହେଇଥିଲା ମୋ ମା ଆଣିକି ଦେଇଦେଲା। ତୁ ଲେମ୍ବୁ ଖାଉଛୁ କିଲୋ? ତୋ ବାପା ଏଇଥର କ'ଣ ଆଣିଥିଲା ସବୁ ହାଇଦ୍ରାବାଦରୁ? କିଛି ତ କାହିଁ ଦେଲୁନି ଆମକୁ? କହିଲୁ ନାଇଁ ଆମର କମଳା ଥିଲା ତାଙ୍କ ଝିଅକୁ ଦେଇଦେଲି ପାଚିଲା କମଳା। ତମେ ତ ମତେ କମଳା ଦେଲନି ତାଙ୍କ ଝିଅକୁ ଦେଇଦେଲ। ତୁ ଖାଇଥାନ୍ତୁ କି? ଆଉ ଖାଇବୁ ଆଉ କ'ଣ? କମଳା କୋଉଠୁ ଆଣିଲ କି? ତୋ ବାପା ହାଇଦ୍ରାବାଦରୁ କ'ଣ ଆଣିଥିଲା ଲୋ ଝିଅ? ଆମ ଗଛରେ ହେଇଥିଲା ଆଉ ସେ ଦିଅଣ୍ଡା 4-6ଟା ଖଣ୍ଡେ ଥିଲା। ଚକୋଲେଟ ଆଉ କ'ଣ? 2-3ଟା ଥିଲା। ଆଉ ବଲ କେତେ ସବୁ ଆଣିଥିଲେ। ଆଉ ମତେ ଟିକେ କିଛି କାହିଁ ଦେଖେଇଲୁନି ତ? ସେ ବା କହିଲେ ଯେତେବେଳେ ହାପି ଭାଇ ଆଇଥିଲା ସେତେବେଳେ ଓହୋ ସେତେବେଳେ ଗୋଟେ କାଚ ବୋତଲରେ ଏମିତି ଲାଇଟର ଆଣିଥିଲେ। ମତେ ଟିକେ ଦେଖେଇବୁ ତ? ହଁ ସେଟା ବି ଏବେ ବି ଅଛି। ଆଚ୍ଛା ବାପା କେତେଟା ହେଲାଣି?